ଏହି ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ପୁରୁମୁଣ୍ଡା ନଣ୍ଡାପର ଛକରେ ଥିବା ଏପିଜିପି ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟକୁ 5G ଯୋଜନାରେ ସାମିଲ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ବିଦ୍ୟାଳୟରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ, ଫଳରେ ପ୍ରଭାବିତ ପିଲାଙ୍କର ପାଠପଢ଼ା। ବିଦ୍ୟାଳୟରେ ନବମ ଓ ଦଶମ 2 ଶ୍ରେଣୀରେ 91 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ପ୍ରଧାନ ଶିକ୍ଷକଙ୍କ ସହ ଜଣେ ମାତ୍ର ସଂସ୍କୃତ ଶିକ୍ଷକ ଅଛନ୍ତି। ଆଗକୁ ବୋର୍ଡ ପରୀକ୍ଷା ରହିଥିବା ବେଳେ ବିଜ୍ଞାନ ଓ ଗଣିତ ଶିକ୍ଷକଙ୍କ ଅଭାବରୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଟିଚର ଅଭାବ ହେତୁ ଆମେ ଶିକ୍ଷା ଭଲସେ ପାଇପାରୁନୁ। ଟିଚର ଅନେକ ବିଷୟ ଆମର ପଢ଼ା ହେଇପାରୁନି। ପାଣିର ଅସୁବିଧା ରହୁଛି। ଲାଟିନ୍ ବାହାରକୁ ଯିବା ପାଇଁ ଦରକାର ପଡ଼ୁଛି। ଏମିତିଆ ସବୁ ଅସୁବିଧା ଆମ ସ୍କୁଲରେ ସମସ୍ୟା ଦେଖାଯାଉଛି। ଆମକୁ ଟିଚର ଆମ ସ୍କୁଲରେ ସଫିସିଏଣ୍ଟ ଦରକାର। ଆମେ ଭଲ ପାଠ ପଢ଼ିବା ପାଇଁ ଚାହୁଁଛୁ। ଆମକୁ ସବୁ ବିଷୟ ଆମକୁ କ୍ଲିଅରସେ ବୁଝା ହେଇପାରୁନାହିଁ। ଆମକୁ ଟିଚର ଦରକାର। ପାଣିର ଅସୁବିଧା ଯେମିତି ନ ହଉ ସବୁବେଳେ ସୁବିଧା ଦରକାର। ଏକରେ ହେଲା ଟିଚର ଅସୁବିଧା ରହିଲା। ମ୍ୟାଥ୍ ପଢ଼ା ହେଇପାରୁନାହିଁ, ସାଇନ୍ସ ପଢ଼ା ହେଇପାରୁନାହିଁ। 2 ଜଣ ଟିଚର ରହିଲେ ନାଟିନ୍ ଯିବା ପାଇଁ ଅସୁବିଧା ହେଉଛି। ଆମକୁ ଏଇ ସରକାର ଆମକୁ ସୁବିଧା ଟିକେ କଲେ ଆମକୁ ଟିକେ ପଢ଼ିବାକୁ ଭଲ ହେବ। ଏ ମାତ୍ର ଗୋଟିଏ ସ୍କୁଲ ନୁହଁ, ଏହିପରି ଝାରପଡ଼ା ଉଚ୍ଚ ବିଦ୍ୟାଳୟ ଓ ବସନ୍ତପୁର ଉଚ୍ଚ ବିଦ୍ୟାଳୟର ମଧ୍ୟ ସମାନ ଅବସ୍ଥା, ଉପରେ ଚକାଚକ। କିନ୍ତୁ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ରଙ୍ଗ ବଦଳାଇ ଦିଆଯାଉଛି, ଅଥଚ ଶିକ୍ଷାଦାନ ଆଜି ଯାଏ ବଦଳେଇ ପାରୁନାହିଁ। ପ୍ରଧାନ ଶିକ୍ଷକଙ୍କ ସହିତ ମାତ୍ର ଜଣେ ଲେଖାଏଁ ଶିକ୍ଷକ ରହିଥିବା ବେଳେ ଛାତ୍ରଛାତ୍ରୀ ସଠିକ୍ ଶିକ୍ଷାଦାନ ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି ଆମର 100 ପାଖାପାଖି, ସେଥିରୁ 80 ଜଣ ପାଖାପାଖି ଲେଡ଼ିଜ୍, ଆଉ ଠିକ୍ସେ ପାଠ ପଢ଼ା ହେଇପାରୁନି। 2 ଜଣ ସାର୍ଙ୍କ ଭିତରୁ ହେଡ଼ ସାର୍ଙ୍କର ଯଦି କିଛି କାମ ପଡ଼ିଲା ସେ ତ ବାହାରକୁ ପଳେଇଲେ, ଜଣେ ଟିଚରରେ କ'ଣ ସ୍କୁଲ ଚାଲିବ? ଛୁଆ ଏପଟ ସେପଟ ହେଉଛନ୍ତି। 2ରେ ହେଉଛି ଆମର ଟଏଲେଟ୍ର ପ୍ରୋବ୍ଲେମ୍, ଛୁଆ ବାହାରକୁ ଯାଉଛନ୍ତି। ବାହାରେ ଯାଇକି କଲାବେଳକୁ ଏତେ ବଡ଼ ସ୍କୁଲ, 5G କାମ ସରିଯାଇଛି ଅଲମୋଷ୍ଟ, କିନ୍ତୁ ମାନେ ସବୁ ଥାଇକି ବି କିଛି ନାହିଁ। ଜଣେ 2 ଜଣ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ଯେଉଁ ଜାଗାରେ ଜଣେ 2 ଜଣ ଶିକ୍ଷକ ରହୁଛନ୍ତି ସେମାନେ ବି ମଧ୍ୟ ପୁରା ଦିନ ତମାମ ଶିକ୍ଷାଦାନ କରିପାରୁନାହାନ୍ତି। କାରଣ ତାଙ୍କର ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ରହୁଛି, ପିଲାଙ୍କର ମଧ୍ୟାହ୍ନ ଭୋଜନ, ଆଟେଣ୍ଡାନ୍ସ ନେବା, ଏସବୁ କାମରେ ତାଙ୍କର ଦିନମାନ ବିତିଯାଉଛି। ତେଣୁକରି ବର୍ତ୍ତମାନ 5G ଅଣ୍ଡରରେ ଯେଉଁ ବିଦ୍ୟାଳୟମାନେ ଚାଲୁଛି, କେବଳ ରଙ୍ଗ କାମ ଆଉ ଫୁଲଦାନୀ ଛୁଇଁବା ଛଡ଼ା ଶିକ୍ଷାର କେମିତି ଗୁଣାତ୍ମକ ମାନ ବୃଦ୍ଧି ପାଇବ ଏବଂ ଶିକ୍ଷକଙ୍କର ନିଯୁକ୍ତି ହୋଇପାରିବ, ସେ ଦୃଷ୍ଟିରେ ଘଟଗାଁ ଜିଲ୍ଲାର ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ, ଘଟଗାଁ ବ୍ଲକର ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି। କେବେ 5G ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଦୂର ହେବ ତାହା ହିଁ ଏବେ ବଡ଼ ପ୍ରଶ୍ନବାଚୀ। ନାହିଁ ନାହିଁରେ ଚାଲିଛି 5G ବିଦ୍ୟାଳୟ। ଶିକ୍ଷକ ଅଭାବ ସମସ୍ୟା ଏବେ ଗୁରୁତର ଭାବେ ଉଭା ହୋଇଛି ଏହି ବିଦ୍ୟାଳୟଗୁଡ଼ିକରେ, ଯାହାଫଳରେ ସଠିକ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ ଏବଂ ଶିକ୍ଷା ବିଭାଗ ଏହି ଶିକ୍ଷକ ପଦବୀ କେବେ ପୂରଣ କରିବ, ତାକୁ ହିଁ ସମସ୍ତଙ୍କର ନଜର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।